ଥିଲା ଏଇ ଗୋଟେ ମାମୁଁ ଦେଶୀ ଗଞ୍ଜା ଆଣିଛନ୍ତି। ଏଟା କେତେ କେତେ ହବ ମାମୁଁ? এটা আছে কিলে 900 କିଲୋ 900 ନା? ତା ଲଢ଼େଇ ଗଞ୍ଜା ଭଳିଆ କିନ୍ତୁ ଲାଗୁଛି, ଦେଖାଯାଉଛି। ଲଢ଼େଇ ଗଞ୍ଜା ନୁହେଁ, লড়ে নয়, নরমাল গঞ্জা। ଓହୋ ବାବାରେ, ସେ କିନ୍ତୁ ଅନଉଛି, ଲୁକ୍ ଦଉଛି। କେତେ ସମୟ ମାନେ ବୁଡ଼େଇବ? ଗୋଟେ 2 ମିନିଟ୍ରେ ହେଇଯିବ? ହଁ বেশি বুড়েলে পুনি তা চমড়া সিজিଯିବ। ସିଝିଯିବ, ନହେଲେ ବାହାରି ବି ଯିବ। ଚମଡ଼ା ଛାଡ଼ିବନି? ଆଉ ଯେଉଁ ରକ୍ତ, ହଁ ଚମଡ଼ାଟା ଉଠିଯିବ ସେଇଟା ତ। ବାବାରେ ବାବା, ଦେଶୀ ଚିକେନ। ଏଟା ଗଞ୍ଜାଟା ନାଇଁ କି? କ'ଣ କହିଲ କ'ଣ କହିଲ? ରୁମି ସାଲା ପଟା ପୋଡ଼ା ହବ। ହଁ ପୋଡ଼ିଲେ କ'ଣ ହବ ନା, ଏଇ ଯୋଉ ଟିକେ ରହିଯାଇଥିବ ହଁ ସେ ପୋଡ଼ିଯିବ ନିଆଁରେ। ଏଇଟା ରୁମ ରହିଯାଇଥିବ, ହଁ ହଁ ନିଆଁରେ ପୋଡ଼ିଯିବ। ତାପରେ ତାକୁ ଧୁଆ ହେଇକି ଭଲସେ ହୁଁ। କଟା ହବ। ଆଚ୍ଛା ଆଚ୍ଛା, ଓହୋ, ସେଇଥିପାଇଁ ଏସବୁ କରାଯାଏ ନାଇଁ କି? ଆମର ଆଜି ସକାଳେ ସ୍ନାକ୍ସ କ୍ୟା କ'ଣ ମ୍ୟାଡ଼ା? ଆଳୁ ଫାଳୁ ପକେଇ ମ୍ୟାଗିଟା ଚାଉମିନ ଭଳିଆ ଦେଖାଯାଉଛି। ଭେଜିଟେବୁଲ ଚପ୍, ମାମା ଷ୍ଟାର୍ଟ କର। ମାମା କ'ଣ କେଉଁଟା ଭଲ ହେଇଛି, କେଉଁଟା କେମିତି ଲାଗୁଛି? ୟମି ୟମି ୟମି। ୟମି। ଖାଇକି ଦେଖ କେମିତି ଲାଗୁଛି। ଭଲ ହେଇଛି ନା? ଏଇଟା କେଉଁଠି ଆମର ଆସିଲା, ସେ ଜାଗାଟା ନା କ'ଣ? ତାରିଣୀ ସୁଇଟ୍ସ। ହଁ ତାରିଣୀ ସୁଇଟ୍ସ, ସେ ଆମର ଯାଜପୁର ରେଲୱେ ଷ୍ଟେସନ ପାଖରେ। ଆପଣମାନେ ବି ଯେତେବେଳେ ଯାଜପୁର ଆସିବେ, ତାରିଣୀ ସୁଇଟ୍ସ ସେଠି ଯାଇକି ବି ଭେଜିଟେବୁଲ ଚପ୍ କେବେ ଗୋଟେ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା କହିବେ। ଏଇଟା କି ଚଟଣି ଦେଲା? ହଁ ଭଲ ହେଇଛି, ଭଲ ହେଇଛି। ମ୍ୟାଗିଟା ବି ଭଲ ହେଇଛି, ମ୍ୟାଗିଟା ବି ବୁଡ଼େଇକି ଖାଉଛ। ମୋ ସାନ ମାମା ବଢ଼ିଆ ଆଇଟମ୍ ସବୁ ଆଜି ଆସିଛି। ମୁଁ ଆଉ ଥରେ କହିଦେଉଛି, ଯଦି ଆପଣଙ୍କର ଦରକାର ଭେଜିଟେବୁଲ ଚପ୍ସ, ଦରକାର ବେଳେ କ'ଣ ଆପଣଙ୍କ ଏରିଆରେ କ'ଣ ମିଳିବନି? ମିଳିବ। ଯେତେବେଳେ ଯାଜପୁର ରେଲୱେ ଷ୍ଟେସନ ଆସିଥିବେ, ସେଇଠୁ ନିୟରେଷ୍ଟ 100 ମିଟର ତାରିଣୀ ସୁଇଟ୍ସ, ବୋଧେ ତାରିଣୀ ସୁଇଟ୍ସ ପଚାରିଦେବେ। ରେଲୱେ ଷ୍ଟେସନ ପାଖରେ, ରେଲୱେ ଷ୍ଟେସନରୁ 100 ମିଟର 200 ମିଟର ଭିତରେ ଆସିବେ ଆପଣଙ୍କର। କେବେ ଯାଇ ଯଦି ଆସିଥିବେ ଯାଜପୁର, ଏଇଟା କ'ଣ ଯାଜପୁର କେଉଁଝର ରୋଡ଼ ଷ୍ଟେସନ, ଯାଜପୁର କେଉଁଝର ରୋଡ଼ ଷ୍ଟେସନ ଯେତେବେଳେ ଆସିଥିବେ, କେବେ ଗୋଟେ ଟେଷ୍ଟ କରନ୍ତୁ ଭେଜିଟେବୁଲ ଚପ୍ସ। କ'ଣ ହବ? ଏଇଟା ରେଡ଼ି ହେଇଗଲା? ହଁ, এটা କ'ଣ ପୋଡ଼ିବ ନା କ'ଣ? ଏ ପଥର ନା, ଷ୍ଟୋଭ୍ ନାହିଁ ମ, ଏଇଥିରେ ପଡ଼ିଲେ ଭାବୁଛି ଭଲ ହବ। ଯଦି ନ ଜଳିଲା କ'ଣ କରିବ? ଜଳିବ ମ, କ'ଣ ଅଛି, ଜଳିବନି। ବର୍ଷା ହେଇଛି ନା, ସବୁ ଓଦା ହେଇଛି। ସେଟା ବି ଠିକ୍ କଥା ଯେ, ଏଟା ବର୍ଷା ପାଗ ଯୋଗୁଁ ଜଳୁନି ଠିକ୍ ବୋଧେ। ଯେ ଜଳିବ ଜଳିବ ଜଳିବ, ହଁ ଅଳ୍ପ ଅଳ୍ପ ତ ଜଳିବା ଦରକାର ଆଉ କ'ଣ। ଅଜା ଯୋଉଠି କହିଲେ ସେ ଟିକେ ଟିକେ କୁଟା ଦେବ, କାରଣ ଏବେ ତ ନିଆଁ ହେଇକି ଅଛି ନା, କିଛି ଅସୁବିଧା ନାହିଁ। ଟୋଟାଲ କିଛି ରହିବନି ରୁମ ନା, ଯୋଉଠୁ ଟିକେ ଟିକେ ଅଛି। ହଁ ଗୋଡ଼ ପଟ ଆଗ ଦେଖିଦୁ ଗାଣ୍ଡି। ହଁ ପତ୍ର ଦଉନ, ଏ ପତ୍ରରେ ଦିଅ, ପତ୍ରରେ ଦିଅ, ଏ ପତ୍ରରେ ଦିଅ। ଖେଳା ନା, ଖେଳେଇଲା ଖେଳି ସେ ନିଆଁଟା ଜୋର ଜଳିବ ହେଲା। ଶୁଖିଲା ଦିଅ ଅଜା, ଶୁଖିଲା, ଏଇ ଶୁଖିଲା ପତ୍ରରେ ଦିଅ। ବାବା, ଦେଶୀ କୁକୁଡ଼ାର ଗୋଡ଼ ବି ଛାଡ଼ନ୍ତିନି। ଦେଖିଲା ବେଳେ ଆମେ ଦେଶୀ କୁକୁଡ଼ା ଗୋଡ଼ କୁକୁର ପାଇଁ ରଖୁଛୁ। ତାର ତ ଅଛି ଆଉ, ଗରମ ପାଣି ନା କ'ଣ? ଥଣ୍ଡା ପାଣି ବା ଏଇଥିରେ ଢାଳି ଦିଅ, ସେଥିରେ ଢାଳି ଦିଅ। କେତେ ଦିନ ହେଲା କାଟିବା ଛାଡ଼ି ଦେଇଛ?
ଏଇଟା କେବଳ କ'ଣ 2 ବର୍ଷ ପରେ କାଟୁଛ ନା କ'ଣ ଦେଖିକି ବୁଝିଲା ମୁଁ ତ ତମେ ତ ଏତିକି କାଟି ଶିଖିଛ ମୁଁ ଏତିକି ବି ଜାଣିନି ବାବୁଙ୍କର ତମର ମିଶିକି କାଟ ସେଲ କର ଏଠି ଫାଟିଦେବ ଧରିକି এটা কিন্তু ব্রয়লার অপেক্ষা ଟିକେ ভিডিও ଟିକେ କଷ୍ଟ ନା ବହୁତ ଟାଣ ବା ଭିଡ଼ି ହଉନି ପୁରା ହାଡ଼ଟା ନା ସେ ଯୋଉ ଛିଡ଼ିଲା ହଉନି ବା ବାବାରେ କାଟି ଦେଇକି ଛିଡ଼ି ଦେଇଯିବ ତମେ ଖାଲି ଯିଏ ବସିଲା ଲୋକ କଥା ବେଶୀ କହୁଛ ହେଲା ବୁଝିଲ ନା ଯିଏ ଟାଣେ ଏଇଠି ସେ ଜାଣେ କେତେ କଷ୍ଟ ଟାଣୁଛି ହେଲା ସବୁବେଳେ ଦେଶୀ ଦେଶୀ କୁକୁଡ଼ା ଯିଏ ଟ୍ରେନିଂ ନେବାକୁ ଚାହୁଁଛି ମାନବ ଗୁଡ଼ା ଆସି ଟ୍ରେନିଂ ଦେବ ବ୍ରଏଲର ହେଇଥିଲେ ଯେତେବେଳେ 3ଟା କି 4ଟା ଭିଡ଼ି ସାରନ୍ତେଣି ବାପାରେ ଆମର ଦେଶୀ କୁକୁଡ଼ା ତା ମୁଣାଟା ଫାଟିଗଲା ଭାବୁଥିଲେ ଦେଶୀ କୁକୁଡ଼ା ଧୋଇବାନି କିନ୍ତୁ ଟିକେ ଧୋଇବାକୁ ପଡ଼ିବ ଆଉ ପରିସ୍ଥିତି ସେଇଭଳିଆ ହେଲା ଆଉ ଡବଲ କାମ ଇଆଡ଼େ ଆଇ ପିଆଜ କାଟୁଛନ୍ତି ପିଆଜ କଟା ଚାଲିଛି ଇଆଡ଼େ ଲେଟ୍ ହେଇଗଲାଣି ବୋଲି ଆସି ଦିନ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:45 ଇଆଡ଼େ ପିଆଜ ବି ଭଜା ଚାଲିଛି ଇଆଡ଼େ ପିଆଜ କଟା ଚାଲିଛି ଟିକେ ଲେଟ୍ ହେଇଗଲା କ'ଣ ମାନଙ୍କୁ କ'ଣ ପକେଇଲେ ଗୋଟା ମସଲା ଗୁଜୁରାତି ଲବଙ୍ଗ ଆଉ ଯାଇତ୍ରୀ ପକେଇଲ ଆଉ ବଡ଼ ଗୁଜୁରାତି ଛୋଟ ଗୁଜୁରାତି ତାପରେ ପିଆଜଟା ଭଜା ହେଉଛି ଆଉ କିଛି ଶୁଖିଲା ଲଙ୍କା ଆଉ ତେଜପତ୍ର ଏଇଟା ପକେଇଦେଲା ପରେ ପିଆଜ ଟିକେ 1-2 ମିନିଟ୍ ଭାଜିଲ ପରେ 1-2 ମିନିଟ୍ ଭାଜିକି ପିଆଜଟା ପକେଇଛ ଆଉ ଆଳୁଟା ବି ଭଜା ସରିଯାଇଛି ଆଳୁ ଭଜା ହେଇଛି ଆଳୁଟା ଭାଜିଲେ ଫ୍ଲେଭରଟା ଭଲ ଆସେ ଇଆଡ଼େ ପିଆଜ ଆହୁରି ଦରକାର ହେଉଛି ଆମର 1.5 କେଜିର ଇଆଡ଼େ କାଟିବାରେ ବ୍ୟସ୍ତ ଇଆଡ଼େ ଆମ ରୋଷେଇ କରିବାରେ ବ୍ୟସ୍ତ କ'ଣ ଏଇ ହେଇଗଲା ପାଗ ମସଲା ହବ ନା ଠିକ୍ ଠାକ୍ ବେଶୀ ହେଇଯିବ ତେଲ ଅଧିକ ହେଇଯିବ ପକେଇ ଦେବ କଷିଲା ବେଳେ ତମକୁ ରଖିଦେବନି ତାଙ୍କର ମସଲାଟା ହଁ କ'ଣ କହିଲ ମସଲାଟାକୁ ପକେଇଲ ବିନା ପାଣି ଭାଜିବ ଟିକେ ମସଲା ଗ୍ୟାସ୍ଟା ପଳେଇବ ନା ଗ୍ୟାସ୍ ପଳେଇଲା ପରେ ତାପରେ ଯୋଉ ଟମାଟୋ ପକେଇ ପାଣି ଦେଇକି ଘୋଡ଼େଇ ଦେବ ମସଲା ସ୍ମେଲଟା ତ ପଳେଇଲେ ତାପରେ କେତେ ପାଣି ଦେଇକି ଯୋଉ ଟମାଟୋ ପକେଇବ ଦେଇକି ହଳଦୀ ଦେଇକି ଘାଣ୍ଟି ଦେବ ଆଚ୍ଛା ଖାଲି ମସଲା ଟିକେ ଭାଜି ଦେବ ଆଚ୍ଛା ସିଝିଗଲା କଲରଟା ଦେଖାଉନି ନା ପାଣି ଦେଲେ ଗରମ ପାଣି ଏପଟେ ବସିବ ନା ଦେଶୀ ଚିକେନ କଷା ରେଡି ଆମର ରେଡି ଭାତ ଦେଶୀ ଚିକେନ ମାମୁଙ୍କର ରେଡି ହେଇଯାଇଛି ଆହୁରି ବି ଆଇଟମ୍ ହେଇଛି ଡାଲମା ହେଇଛି ଛତୁ ହେଇଛି କିନ୍ତୁ ଚିକେନ ଦେଶୀ ଚିକେନ ସେ ସବୁ କ'ଣ ରୁଚିବ ତାପରେ ଆମେ ୟାକୁ ଖାଇ ଚଳେଇଦେବୁ କାକୁଡ଼ି ଫାକୁଡ଼ି ଟିକେ କ'ଣ ଆସୁଛି
ତ ଲଙ୍କା ଫଙ୍କା କ'ଣ ଦେଲେଣି ଆହୁରି ମାମୁଁ। ତା ସହିତ ଆମର ଚାଲିଛି IPL ମ୍ୟାଚ୍ CSK ଭର୍ସେସ୍ କାଲକାଟା ନାଇଟ୍ ରାଇଡର୍ସ। କିଏ ଜିତିବ? ଆମେ ତ ଭାବୁଛୁ ଚେନ୍ନାଇ ଜିତିବ। କାଲକାଟା ବି କିଛି ଖରାପ ନାହିଁ।